ଭକ୍ତ ଭଗବାନଙ୍କ ମଝିରେ ଯେଉଁ ପାଚୁରୀ ଥିଲା ଆଜି ଉଠିଯାଇଛି। ଭକ୍ତ ନିର୍ଦ୍ୱନ୍ଦରେ ଚାରିଦ୍ୱାର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆତ୍ମା ଆନନ୍ଦ କରିବେ, ଶାନ୍ତି ଲାଭ କରିବେ। ଭକ୍ତ ଭଗବାନଙ୍କର ଗୋଟେ ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କ ମଝିରେ ପାଚୁରୀ ଥିଲା ଆଜି ସେ ଉଠିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ମଙ୍ଗଳ ଆଳତୀ ପରେ ଜଗନ୍ନାଥଙ୍କ ଚାରିଦ୍ୱାର ମଧ୍ୟ ଆଜି ଖୋଲିଛି ଓ ଚତୁଃପାର୍ଶ୍ୱ ମଧ୍ୟ ଆଜି ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ପରିଦର୍ଶନ କରିଥିଲେ। ଆମ ପାଖରେ ଅଛନ୍ତି ଜଣେ, ଆଜ୍ଞା କଣ କହିବେ, ଆଜି ଆପଣ ମଧ୍ୟ ଥିଲେ ମନ୍ତ୍ରୀଙ୍କ ସହିତ ବୋଧେ ବୁଲୁଥିଲେ, ଆପଣ କଣ କହିବେ ଆଜି ଚାରିଦ୍ୱାର ଖୋଲି? ଆନନ୍ଦର କଥା, ଭକ୍ତ ଭଗବାନଙ୍କ ମଝିରେ ଯେଉଁ ପାଚୁରୀ ଥିଲା ଆଜି ଉଠିଯାଇଛି। ଭକ୍ତ ନିର୍ଦ୍ୱନ୍ଦରେ ଚାରିଦ୍ୱାର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆତ୍ମା ଆନନ୍ଦ କରିବେ, ଶାନ୍ତି ଲାଭ କରିବେ। ଭକ୍ତ ଭଗବାନଙ୍କର ଗୋଟେ ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କ ମଝିରେ ପାଚୁରୀ ଥିଲା ଆଜି ସେ ଉଠିଗଲା। ନୂଆ ସରକାର ଆସିଲେ, ବିଜେପି ସରକାର ଆସିଲେ, ମୋଦି ଆସିଥିଲେ, ସେଇ କଥା ବି କହିଥିଲେ ଯେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ହବ, ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ଯାହା ହଉ, ଆଜି ସେ ପବିତ୍ର ଦିନ ପହଞ୍ଚିଛି, ଚାରିଦ୍ୱାର ବି ଖୋଲି ଯାଇଛି। ଭକ୍ତ ଭଗବାନଙ୍କ ଭିତରେ ଗୋଟେ କ'ଣ ଆନନ୍ଦ ଲହରି ଖେଳି ଯାଇଛି। ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଆତ୍ମୀୟତା ବଢି ଯାଇଛି, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ଆତ୍ମା ଆନନ୍ଦ ଲାଭ କରୁଛନ୍ତି। ଏଇ ହଉଛି ମୋର କାମନା। ମହାପ୍ରଭୁ ଜଗନ୍ନାଥ କୃପା କରନ୍ତୁ, ତାଙ୍କର ଯେଉଁ ସାହାଣ ମେଳା ବନ୍ଦ ଅଛି, ସାହାଣ ମେଳା ଖୋଲା ହଉ। ଯେମିତି ଚାରିଦ୍ୱାର ଖୋଲା ଗଲା, ସାହାଣ ମେଳା ବି ହଉ, ଯେଉଁ ସାହାଣ ମେଳା ନିହାତି ଜରୁରୀ। ଜୟ ଜଗନ୍ନାଥ। ଯାହା ଶୁଣୁଥିଲେ ଆପଣ ଯିଏକି ମନ୍ତବ୍ୟ ଦଉଥିଲେ, ଭକ୍ତ ମଧ୍ୟ ସମ୍ପୂର୍ଣ୍ଣ ଖୁସି ଅଛନ୍ତି ଯାହାକି ଚାରିଦ୍ୱାର ଦର୍ଶନ କରି। ପୁରୀରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।